ମୋହନ ବାବୁ ଏତେ ପ୍ୟାରା ହେଇକି ଆପଣଙ୍କୁ ଦେଲେ ସୁଭଦ୍ରା ଯୋଜନା ଟଙ୍କା, ଆପଣ ସେଥିପାଇଁ ବି ଖୁସି ନାହାନ୍ତି? ହଁ, ସୁଭଦ୍ରା ଯୋଜନା, ଶୁଣନ୍ତୁ, ସୁଭଦ୍ରା ଯୋଜନା ଦେଇଛନ୍ତି ସତ, ସୁଭଦ୍ରା ଦେଲା ଭଳିଆ ଦେଲେନି। ହଁ, ଜଣେ 50,000 ନେବ, ନେଲେ ସିଏ ଗୋଟେ କିଛି କାମରେ କରିବ। 5,000, 5,000 ସେ ତ ଖାଇକି ଶାଢ଼ୀ ହିସାବରେ କିଣିକି ସାରିଦେବ। ଆଉ ସେ କୁଆଡ଼େ ଲୋକ କହୁଥିଲେ ଛେଳି ପାଳୁଥିଲା କିଏ, ଟେଲର ମେସିନ୍ ଚଲାଉଥିଲା। ହଁ, ସେ କଥା ସେ କହିବା କଥା। କିଏ ଦେଖିଛି? କିଏ ଦେଖିଛି? ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପରିଡ଼ା ମ୍ୟାଡ଼ାମ। ସିଏ କହୁ, ସେ ଶୁଣନ୍ତୁ, ଜଣକୁ ଯଦି ଦବ ଏନଗେଜମେଣ୍ଟ କରିହେବ, ତାହେଲେ 50,000 ଲକ୍ଷେ ଟଙ୍କା ଦେଲ, ଆଟ୍ ଏ ଟାଇମ୍ ଦେଲ, ନହେଲେ ତୁମର ଯାହା ଯେମିତି DIC ସ୍କିମ୍ରେ କଂଗ୍ରେସ ଦେଉଥିଲା, ହଁ ଦେଉଥିଲା, ସେଥିରେ ଲୋକ ସେଲ୍ଫ ଡିପେଣ୍ଡେଣ୍ଟ ହେଇଛନ୍ତି। ତମେ କହିବା କଥା, ଯଦି କଂଗ୍ରେସ ଏତେ ଭଲ କାମ କରୁଥିଲା, ଆପଣ କଂଗ୍ରେସ ବିରୋଧୀ କାହିଁକି ପୁଣି? ନା, କଂଗ୍ରେସ ବିରୋଧୀ ହେଲେ କେବଳ ତା ମାନେ କେତେ ଆପଣ କ'ଣ କହୁଛନ୍ତି ମାନେ ଜଣା ପଡୁନାହିଁ। ହଁ? ଆପଣ ଏପଟେ କଂଗ୍ରେସ ବିରୋଧୀ, ସେପଟେ ବିଜେଡି ବିରୋଧୀ। DIC ସ୍କିମ୍ଟେ କରିଥିଲା, ଲୋକ ବେକାରୀ ଦୂରୀକରଣ ସେଥିରେ ହେଇଥିଲା। ଗାଁ ଗହଳିରେ କେତେ DIC ସ୍କିମ୍ରେ ନେଇକି ସେଲ୍ଫ ଡିପେଣ୍ଡେଣ୍ଟ ହେଇଛନ୍ତି। ଏବେ କଂଗ୍ରେସ ଭାଇମାନେ ସବୁ ଖୁସି ହେଇଯିବେ। ହଁ, କିନ୍ତୁ ତାଙ୍କର ତ ଗୋଟିଏ ଆଉ ଦୋଷ ରହିଲା ଆଉ। କ'ଣ? ଦାନାକାରୀ କେସ୍ ଆଉ ଧର୍ଷଣ କେସ୍ ଆଉ, ହଁ? ହଉ, ସେ ଆଡ଼କୁ ଯିବାନି। କିନ୍ତୁ ଗୋଟିଏ କଥା ଯେ କୋଉଠି ନା କୋଉଠି ଦେଖିଲେ ଜଣାପଡ଼ୁଛି ଯେ ବହୁତ ଜଣ ଅଛନ୍ତି ଯେଉଁମାନେ ବିଜେପିକୁ ତ ଭଲ ପାଉଛନ୍ତି ଅନ୍ତରରେ, ଯେମିତି ଏ ସାର୍ ଜଣକ, କିନ୍ତୁ ଉପରେ ତାଙ୍କର ବ୍ୟାଖ୍ୟା କରିଦେଉଛନ୍ତି ଯେ ବିଜେପି କେଉଁ କୂଳକୁ ନୁହଁ। ମାନେ ମୁଁ କହୁନି, ସାର୍ କହୁଛନ୍ତି।